ଓଡ଼ିଶା ଛୁଇଁବ ନାହିଁ ବାତ୍ୟା ବୁଲବୁଲ। ତେବେ କେଉଁ ଜାଗାରେ ବୁଲବୁଲର ପ୍ରଭାବ ରହିବ ଏବଂ ଓଡ଼ିଶାରେ ବାତ୍ୟା ବୁଲବୁଲର ପ୍ରଭାବ କ'ଣ ରହିବ, ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡ଼େଟ୍ ନ୍ୟୁଜ୍। ବାତ୍ୟାକୁ ନେଇ ଭୟ ଧୀରେ ଧୀରେ କମିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାଫଳରେ ବାତ୍ୟାର ବୁଲବୁଲର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ତେବେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବାତ୍ୟା ବୁଲବୁଲକୁ। ଏହି ଚିତ୍ର ବୟାନ କରୁଛି ଯେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଥିବା ଗଭୀର ଅବପାତ ଧୀରେ ଧୀରେ ଭୟଙ୍କର ରୂପ ନେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ମଧ୍ୟ ନେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନ୍ ଷ୍ଟ୍ରମ୍ର ରୂପ ନେବ। ପାରାଦ୍ୱୀପଠାରୁ 810 କିଲୋମିଟର ଦୂରରେ ରହିଥିବା ଏହି ସାମୁଦ୍ରିକ ଝଡ଼ ଉତ୍ତର ପଶ୍ଚିମ ଦିଗରେ କିଛି ସମୟ ପାଇଁ ଗତି କରିବ। କିନ୍ତୁ ପାଣିପାଗ ବିଭାଗ କହୁଛି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏବେ କହିବା ମୁସ୍କିଲ। ଗୁରୁବାର ସୁଦ୍ଧା ସୃଷ୍ଟି ହେବ ବୋଲି ବିଭାଗ ଆଶା ରଖିଛି। ଏହାର ପ୍ରଭାବରେ ଆସନ୍ତା 9-10 ତାରିଖ ଉତ୍ତର ଉପକୂଳ ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଏଥିସହିତ ଉପକୂଳ ଅଞ୍ଚଳରେ 40-50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟା ବୁଲବୁଲ ଓଡ଼ିଶାରେ କମ୍ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ତେବେ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରହିଥାନ୍ତୁ। ଆମେ ଆପଣଙ୍କୁ ପହଞ୍ଚାଇବୁ ବାତ୍ୟାର ଟିକିନିକି ଖବର। ତେବେ ରହୁଛୁ, ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।